ହାଏ ସାଙ୍ଗମାନେ, ଆସନ୍ତୁ ଆଜି ଦେଖିବା ନୂଆ ଭାଉଜଙ୍କ ରଜ ଭାରରେ କଣ ଆସିଛି। ଏଇଟା ହେଲା ସେ ବକ୍ସ, ଆସନ୍ତୁ। ଏବେ ଆମେ ନଣନ୍ଦ ଭାଉଜ ମିଶିକି ଖୋଲିଦେଲୁ ଲଗେଜ୍। ଲଗେଜ୍ରୁ ପ୍ରଥମେ କ'ଣ ବାହାରିବ, ଆପଣ ତ ଭଲ ଭାବରେ ଜାଣିଛନ୍ତି। ଠିକ୍ ଭାବୁଛନ୍ତି, ବାହାରିଲା ଶାଢ଼ୀ। ଆମେ ଶାଢ଼ୀ ଏବେ ଅନବକ୍ସିଂ କରିଦେବା। ଗୋଟେ ବ୍ଲୁ କଲର୍ର ଗୋଟେ ପାଟ ଶାଢ଼ୀ ଥିଲା, ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଥିଲା। ଟିକେ ସିଲଭର କଲର୍ର ମିକ୍ସ ଥିଲା। ଆଉ ତାର ଏମିତିକି ତାର ବ୍ଲାଉଜଟା ଅଲରେଡ଼ି ବୋଉ ସିଲେଇ କରେଇକି ପଠେଇଥିଲା କି ଆଟ୍ ଏ ଟାଇମ୍ ମୁଁ ପିନ୍ଧିପାରିବି ବୋଲି। ତ ଦିଦି ଦେଖିଦେଲେ, ଦେଖିବା ଶାଢ଼ୀଟା କେମିତି ଦେଖାହେଉଛି, ବଢ଼ିଆ ସୁନ୍ଦର ଦେଖାହେଉଛି କି ନାହିଁ। ଶାଢ଼ୀଟା ତ ବହୁତ ସୁନ୍ଦର ଦେଖାହେଉଥିଲା। ତାପରେ ତାକୁ ସାଇଡ଼୍ କରାହେଲା। ଏବେ ଆମ ବାହାରିଲା ଜ୍ୱାଇଁ ପୁଅଙ୍କର, ଏଙ୍କର ଦେଖିବା କ'ଣ ଆସିଛି। ତାଙ୍କର ତ ଛାଡ଼, ମୁଁ କ'ଣ କହିବି। ତାଙ୍କର ହିଁ ମୋତେ ଲାଗୁଛି ରଜ, ତାଙ୍କର ହିଁ ଆସିଛି ବହୁତ ଗୁଡ଼ାଏ ଜିନିଷ। ଗୋଟେ ପରେ ଗୋଟେ ଆମେ, ଗୋଟେ ପରେ ଗୋଟେ ଆମେ କାଉଣ୍ଟ କରୁଛୁ କେତେଟା ଆସିଛି। ଦିଦି ତାଙ୍କର ଦେଖିଲେ, ଗୋଟେ, ଦୁଇଟା, ତିନିଟା, ଚାରିଟା ଆଉ ପାଞ୍ଚଟା। ଦୁଇଟା ଟି ସାର୍ଟ ଆଉ ଦୁଇଟା ସାର୍ଟ ଆଉ ଗୋଟେ ପ୍ୟାଣ୍ଟ। ଦେଖନ୍ତୁ, ଏଇଟା ଗୋଟେ ହ୍ୱାଇଟ୍ ଆଉ ବ୍ଲାକ୍ର ଗୋଟେ ଟି ସାର୍ଟଟେ, ଆଉ ଏଇଟା ଗୋଟେ ବଟଲ୍ ଗ୍ରୀନ୍ କଲର୍ ଗୋଟେ ସାର୍ଟ, ଆଉ ଏଇଟା ଗୋଟେ ବ୍ରାଉନ୍ କଲର୍ ଗୋଟେ ଟି ସାର୍ଟ। ଆଉ ସେ ଯେହେତୁ ପିନ୍ଧନ୍ତିନି ଜିନ୍ସ, ତେଣୁ ସେ ଫର୍ମାଲ୍ ପ୍ୟାଣ୍ଟ ପିନ୍ଧନ୍ତି, ଗୋଟେ ଫର୍ମାଲ୍ ପ୍ୟାଣ୍ଟ ଆସିଥିଲା। ଆଉ ଗୋଟେ ହ୍ୱାଇଟ୍ ଆଉ ଚେକ୍ ଚେକ୍ର ଗୋଟେ ସାର୍ଟ ଆସିଥିଲା। ବହୁତ ସୁନ୍ଦର ଦେଖାଯାଉଥିଲା ତାଙ୍କ ସାର୍ଟ ଗୁଡ଼ା। ତାପରେ ମୋ ଫେଭରେଟ୍ ଲୋକର ଡ୍ରେସ୍ ଆସିଯାଇଛି। ମୋ ଭଣଜା, ମୋ ପୁଅ ସିଏ ତ, ସିଏ ତାଙ୍କ ଡ୍ରେସ୍ ଖୋଲିବା। ତାଙ୍କ ଜିନ୍ସଟା ବହୁତ ବଢ଼ିଆ ହେଇଛି। ଗୋଟେ ଆଇସ୍ କଲର୍ର ଜିନ୍ସ ଆଉ ଗୋଟେ ହ୍ୱାଇଟ୍ ଆଉ ବ୍ଲାକ୍ କଲର୍ ପ୍ରିଣ୍ଟର ଗୋଟେ ସାର୍ଟ ଆସିଛି। ତାଙ୍କର ବି ରଜ, ତାଙ୍କର ଆହୁରି ବହୁତ ଗୁଡ଼ାଏ ଡ୍ରେସ୍ ଆସିଛି। ଆଉ ଏବେ ହେଉଛି ଆମ ଫୁଲେଇ ରାଧିକା, ମୋ ବଡ଼ ନଣନ୍ଦଙ୍କର ଆସିଯାଇଛି। ସେ ଦେଖ କେତେ ଫୁଲେଇ ହେଉଛନ୍ତି। ଗୋଟେ ବ୍ଲୁ କଲର୍ ଆଉ ପିଙ୍କ କଲର୍ ମିକ୍ସର ଗୋଟେ ବଢ଼ିଆ ସୁନ୍ଦର ଶାଢ଼ୀ ଗୋଟେ ଆସିଛି। ଇଭିନ୍ ତାଙ୍କର ବି ବ୍ଲାଉଜ୍ ପୁରା ବଢ଼ିଆ ସୁନ୍ଦର ସିଲେଇ ହେଇଛି। ସିଏ ତ ବହୁତ ଖୁସି, ବହୁତ ଖୁସି ସିଏ। ଆମେ ଏବେ ଦେଖିବା କ'ଣ ଆସିଛି। ବିନ୍ଦି ଆସିଛି ତିନିଟା, ସିମ୍ପଲ୍ ବିନ୍ଦି ଗୋଟେ ଆଉ ଗୋଟେ ଡିଜାଇନ୍ ଟିକେ ହେଇଛି ସେ ବିନ୍ଦି। ଆଉ ଆମର ଏମିତି ଆସିଛି, ଦେଖନ୍ତୁ, ତିନିଟା ଆଣ୍ଟିସେପ୍ଟିକ୍ ଲିକ୍ୱିଡ଼ ଡେଟୋଲ୍ ଆସିଛି ଆଉ ଅଳତା ଗୋଟେ ଆସିଛି। ତିନିଟା ତିନିଟା କ'ଣ କରିବୁ, ଆମେ କିଛି ବୁଝିପାରୁନୁ ସତରେ। ତାପରେ ସାବୁନ ଆପଣ ଦେଖିବେ କି ଛଅଟା, ଛଅଟା ପାଖାପାଖି ବୋଧେ ସାବୁନ, ଛଅଟା ସାତଟା ସାବୁନ ଆସିଛି। ବୋଉ କ'ଣ ଭାବୁଛି, ଆମେ ଗାଧୋଉନା କି କ'ଣ କେଜାଣି, ମୁଁ କିଛି ବୁଝିପାରୁନି ଏଯାଏ। ଦୁଇଟା ସର୍ଫ ଆଉ ଗୋଟେ ଫେୟାର୍ ଲଭଲି, ଫେୟାର୍ ଲଭଲି ଯେଉଁଟା ଆମେ ଲଗାଉନା। ତାପରେ ଦୁଇଟା ମେହେନ୍ଦି ଆଉ ଦୁଇଟା ନଡ଼ିଆ ତେଲ ଗୋଟେ, ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ସିନ୍ଦୁର, ଚୁଡ଼ି ଆଉ ଶଙ୍ଖା ବି ଆସିଛି। ଚୁଡ଼ି ଶଙ୍ଖା ଦୁଇଟା। ଆଉ ଆଉ ଗୋଟେ ରହିଯାଇଥିଲା ବାକି, ଗୋଟେ ସାବୁନ, ସେଟା ବାହାରିଲା। ଆଉ ଲିପଷ୍ଟିକ୍, ନେଲ୍ ପଲିସ୍, କ୍ଲିପ୍ ଆଉ ଗୋଟେ ରବର ବ୍ୟାଣ୍ଡ, ଏତିକି। ଆଉ ଆଉ ଗୋଟେ ତେଲ ବି ରହିଯାଇଥିଲା, ତେଲ ଗୋଟେ, ଆଉ ଗୋଟେ ପାଉଡ଼ର ଗୋଟେ, ଆଉ ଗୋଟେ ହେଡ଼୍ ଆଣ୍ଡ ସୋଲ୍ଡର ସାମ୍ପୁ ଗୋଟେ। ଆଉ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଯଦି ଯଦି ପିଠା ଖାଇକି ଆମ ଦେହ ଖରାପ ହେଇଗଲା, ତେଣୁ ଆମେ ଏସବୁ ଖାଇକି ବଞ୍ଚିବୁ। ଏବେ ଅଲ୍ ସେଟ୍ ହେଇଗଲା। ନମସ୍କାର, ରହିଲୁ।